ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମା ହୋମ୍ ଫୁଡ଼୍ 96 କି ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ପନିରରେ ଗୋଟେ ନୂଆ ରେସିପି ତିଆରି କରିବା। ଆଉ ପନିର ରେସିପିଟି କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୁଁ ବହୁତ ଖୁସି ହେବି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା, ପାଳଙ୍ଗ ଶାଗକୁ ଆମେ ଧୋଇକି ଏମିତି ଗୋଟେ ଜାଲିରେ ଛାଣିକି ରଖିଦେବା। କିଛି ସେଥିରୁ ନେଇଯିବା, ଅଳ୍ପ କିଛି, ଯେତିକି ଆମର ଦରକାର। ତାପରେ ଏପଟେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଅଳ୍ପ କିଛି ପାଳଙ୍ଗ ଶାଗକୁ ଆମେ ସିଝେଇଦେବା। ସିଝେଇ ଦେଇ ସାରିଲା ପରେ ଗୋଟେ ଥଣ୍ଡା ପାଣିରେ ଆମେ ତାକୁ ଛାଣିକି କିଛି ସମୟ ରଖିଦେବା। ତାପରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ କ'ଣ କରିବା ନା, କଞ୍ଚା ଲଙ୍କା, ଅଦା, 7-8 କୁଲା ରସୁଣ ଦେଇକି ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି 300 ଗ୍ରାମ ପନିର ନେଇ ଆସିଛି। ପନିରକି ଆମେ ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଆପଣ ଚାହିଁଲେ ଛୋଟ ପିସ୍ କରିପାରିବେ। ମୁଁ ଟିକେ ବଡ଼ ବଡ଼ ପିସ୍ କାଟି ଦେଇଛି। ପନିରକି କାଟି ଦେଇ ସାରିଲା ପରେ ଆମେ ଏଠି ଗ୍ୟାସ୍ ଉପରେ ଗୋଟେ ତାୱା ବସେଇକି ତାକୁ ଭଲ ଭାବରେ ଭାଜିଦେବା। ସେଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇକି ଆମେ ବ୍ରାଉନ୍ କଲର୍ରେ ଟିକେ ଭାଜିଦେବା। ଆପଣମାନେ କେଉଁଠୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଖୁସି ଲାଗିବ। ଏପଟେ ଆମେ କ'ଣ କରିବା ନା, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। ସେଥିରେ କିଛି ରିଫାଇନ୍ ତେଲ, ଗରମ ମସଲା, କିଛି ଜିରା ପକାଇକି ତାପରେ କଟା ହେଇଥିବା ପିଆଜ ଆମେ ସେଥିରେ ପକାଇଦେବା। କଟା ହେଇଥିବା ପିଆଜ ପକାଇ ଦେଇକି ଆମେ କିଛି ସମୟ ତାକୁ ଭାଜିବା। ତାପରେ ଏଠି ଗୁଣ୍ଡ ମସଲା ମୁଁ ନେଇଯାଇଛି, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ଆମେ ଭଲ ଭାବେ ତାକୁ କଷିଦେବା। ଟିକେ ପାଣି ଦେଇଦେବା, ନହେଲେ ମସଲାଟା ପୋଡ଼ିଯିବାର ସମ୍ଭାବନା ଅଛି। ତାପରେ ଏଠି 5 ଟଙ୍କା ବାଲା ମୁଁ ଗୋଟେ ପନିର ମସଲା ନେଇ ଆସିଛି, ତାକୁ ଏଥିରେ ଦେଇଦେଇଛି। ବାଟିକି ରଖିଥିବା ଯେଉଁ ପାଳଙ୍ଗ ଶାଗକୁ ଆମେ ଏଥିରେ ଦେଇଦେଇଛି। ଭଲ ଭାବେ ତାକୁ 15 ମିନିଟ୍ କଷିବା। ତାପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବେ। ଥଣ୍ଡା ପାଣି ଜମା ବିଲକୁଲ ବି ଆଡ଼୍ କରିବେନି, କାରଣ ଟେଷ୍ଟ ଭଲ ଆସିବନି। ଟିକେ ସମୟ ଫୁଟିଗଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ପନିରକୁ ସେଥିରେ ଦେଇଦେଇଛି। ତାପରେ ଆମେ ଭଲ ଭାବେ ତାକୁ 15-20 ମିନିଟ୍ ଯାକେ ଫୁଟେଇବାକୁ ଛାଡ଼ିଦେବା। ଟିକିଏ ସେଥିରୁ ପାଣି ମରିଗଲା ପରେ ଗ୍ରେଭିଟି ଆମର ଏମିତି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରେଭିଟି ହେଇଯାଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।